ଓଡ଼ିଶାରେ ଖୁବ୍ ଶୀଘ୍ର ଗଡ଼ିବ ବୁଲେଟ୍ ଟ୍ରେନ୍। ବୁଲେଟ୍ ଟ୍ରେନ୍ ପ୍ରୋଜେକ୍ଟ ନେଇ ଆସିଲା ବଡ଼ ଖବର। ଏନେଇ କେନ୍ଦ୍ର ରେଳମନ୍ତ୍ରୀ କଲେ ଟ୍ୱିଟ୍। ଅଗ୍ରଗତିରେ ଭାରତ, ସବୁ କ୍ଷେତ୍ରରେ ଦେଶ ଉନ୍ନତି କରିଚାଲିଛି। ଗମନାଗମନ କ୍ଷେତ୍ରରେ ମଧ୍ୟ ଅନ୍ୟ ଦେଶ ଭଳି ଆମ ଦେଶ ସମକକ୍ଷ ହେବାରେ ଲାଗିଛି। ତେବେ ଏ କ୍ଷେତ୍ରରେ ରେଲୱେ ବିଭାଗର ଗୁରୁତ୍ୱ ଅଧିକ। ଦେଶରେ ବୁଲେଟ୍ ଟ୍ରେନ୍ ବ୍ୟବସ୍ଥା କାର୍ଯ୍ୟକାରୀ କରିବାରେ ଦିନରାତି ଲାଗି ପଡ଼ିଛି ରେଲୱେ ବିଭାଗ। ଏବେ ମୁମ୍ବାଇ ଅହମ୍ମଦାବାଦ ବୁଲେଟ୍ ଟ୍ରେନ୍ ପ୍ରୋଜେକ୍ଟକୁ ନେଇ ଆସିଛି ବଡ଼ ଖବର। ଏନେଇ ସୂଚନା ଦେଲେ ଭାରତୀୟ ରେଳ ବିଭାଗ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ବୁଲେଟ୍ ଟ୍ରେନ୍ ଯୋଜନାକୁ ନେଇ ଏବେ ଦିନରାତି କାମ ଚାଲୁ ରହିଛି। ଏହା ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ କରାଯିବାର ବ୍ୟବସ୍ଥା କରାଯାଉଛି ବୋଲି କହିବା ସହ ମନ୍ତ୍ରୀ ନିଜ ଟ୍ୱିଟର୍‌ରେ ଏକ ଭିଡିଓ ମଧ୍ୟ ସେୟାର କରିଛନ୍ତି। ତେବେ ଏହି ବୁଲେଟ୍ ଟ୍ରେନ୍କୁ ନେଇ ଅନେକ ଦିନ ହେଲା ଆଗରୁ ଚର୍ଚ୍ଚା ହେଉଥିଲା। ବୁଲେଟ୍ ଟ୍ରେନ୍ ଆସନ୍ତା ବର୍ଷ 2023ରେ ଚାଲିବାର ରହିଥିଲା, କିନ୍ତୁ ଏହାକୁ ନେଇ କୌଣସି ସ୍ପଷ୍ଟୀକରଣ କରାଯାଇନଥିଲା। ତେବେ ମହାରାଷ୍ଟ୍ରରେ ଜମି ଅଧିଗ୍ରହଣର ବ୍ୟବସ୍ଥାରେ ବିଳମ୍ବ ହେବାରୁ ଏଥିରେ ବିଳମ୍ବ ହୋଇଥିବା କହିଛନ୍ତି ମନ୍ତ୍ରୀ। ସୂଚନା ମିଳିଥିଲା ଯେ 508.16 କିଲୋମିଟର ଏହି ମୁମ୍ବାଇ ଅହମ୍ମଦାବାଦ ବୁଲେଟ୍ ଟ୍ରେନ୍ ପ୍ରୋଜେକ୍ଟଟି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଜାପାନର ତତ୍କାଳୀନ ପ୍ରଧାନମନ୍ତ୍ରୀ ସିଜୋ ଆବେ ସେପ୍ଟେମ୍ବର 14, 2017 ଶିଳାନ୍ୟାସ କରିଥିଲେ। ଏହି ପ୍ରୋଜେକ୍ଟ ପାଇଁ ଜମି ଅଧିଗ୍ରହଣର କାମ ପାଖାପାଖି 99.8% ପୂରା ହୋଇଛି। ସେହିପରି 162 କିଲୋମିଟର ଲମ୍ବା ମାର୍ଗରେ ଫିଲିଂ କାମ ମଧ୍ୟ ଶେଷ ହୋଇଛି। ଉକ୍ତ ବୁଲେଟ୍ ଟ୍ରେନ୍ ପ୍ରୋଜେକ୍ଟ ଲାଗି 1.10 ଲକ୍ଷ କୋଟି ଟଙ୍କାର ବ୍ୟୟ ଅଟକଳ ମଧ୍ୟ ହୋଇଥିବା ଜଣାପଡ଼ିଛି। ତେବେ ଏହି ରୁଟ୍ ଗୁଜରାଟର ବାରସାତ, ନବସାରୀ, ସୁରଟ, ଭର୍ଚୁ, ଆନନ୍ଦ, ଭଦୋଦରା, ହେଡ଼ା, ଅହମ୍ମଦାବାଦ ପ୍ରମୁଖ ସାମିଲ ଥିବା ଜଣାପଡ଼ିଛି। ଏଥିରେ ସମୁଦାୟ 12 ରେଲୱେ ଷ୍ଟେସନ ରହିଥିବା ବେଳେ ସେଥିମଧ୍ୟରୁ ଗୁଜରାଟରେ 8 ଓ ମହାରାଷ୍ଟ୍ରରେ 4 ରହିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ବୁଲେଟିନ।